ବିନ୍ଧିବନି ହାତ ଗୋଡ କମର ସଣ୍ଡା ଚିପି ଦେବେ ବାବା ମହାଲ ମାଣ୍ଡା ବାବା ଆଲୋ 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 ଗାଈ ଖାଉ ନାହିଁ ତୋରାଣି କୁଣ୍ଡା ହୋଇଦେବେ ବାବା ଏ ମହାଲ ମାଣ୍ଡା ବାବା କଣ ଗାଈ ଗୋରୁଙ୍କୁ କୁଣ୍ଡା ତୋରାଣି ଖୋଇଦେବେ? ଆଉ ବାବା ହଉଛନ୍ତି ମହାନ ଆରେ 36 ଭିଲେନ କୁ 37 ଗୁଣ୍ଡା ଏକା ଲଢିବ ମହାଲ ମାଣ୍ଡା ବାବା ମହାଲ ମାଣ୍ଡା ବାବା ତମ ଗାଁରେ 3ଟା ଭୂତ ଅଛନ୍ତି ଯୋଉଟା କି ରୋଗ ବ୍ୟାଧିକୁ ଆରମ୍ଭ କରି ଧନ ହାନି କରୁଛନ୍ତି ସବୁ ମୁଁ ଦେଖି ପାରୁଛି। ହେଲେ ବାବା ତମେ କେମିତି ଜାଣିଲ? ମୁଁ ମହାଲ ମାଣ୍ଡା ବାବା ସବୁ ଦେଖି ପାରୁଛି ସବୁ ଜାଣି ପାରୁଛି। କଣ ଭାବୁଛ ମତେ ବାବା 40 ଲକ୍ଷ ଟୁ ଭୂତକୁ ଚରେଇବା ଲୋକ ମୁଁ ଭୂତ ଆସୋସିଏସନ ର ସଭାପତି ବାବା। ଏ ବିଜ୍ଞାନ ଯୋଉମାନେ ଭୂତ ଅଛନ୍ତି କାହିଁ ଯେ ମିଛ କଥାଟା କହୁଛ କହିଲ? ଆଜି ରାତିରେ ତମ ଗାଁରେ ଯଦି ଦମ ଅଛି ଆଜି ରାତିରେ ଶ୍ମଶାନକୁ ଆସ ତମ ଆଖି ଆଗରେ ଭୂତ ଖୋଲିକି ଦେଖେଇଦେବି ମହାଲ ମାଣ୍ଡା।